ମୋତେ ମୃତ୍ୟୁଦଣ୍ଡ ମିଳୁ, ଏମିତିକି ଫାଶୀରେ ଚଢ଼ାଇ ଦିଆଯାଉ, ତଥାପି ମୁଁ ସ୍ୱର୍ଗକୁ ଯିବି। ଇଏ ଗୋଟେ ଜହ୍ଲାଦର କଥା। ବିଭତ୍ସ ହତ୍ୟାକାଣ୍ଡ ପରେ ତା ମନରେ ଆତ୍ମଗ୍ଲାନି ବୋଲି ଶବ୍ଦଟିଏ ନାହିଁ, ଖାଲି ହସୁଛି। ଶ୍ରଦ୍ଧାକୁ ମାରିଛି, ଭୁଲ କରିଛି, ଏ କଥାର ଅନୁତାପ ମଧ୍ୟ ତା ପାଖରେ ନାହିଁ। ଏଣୁ ଆପଣ ସ୍ୱତଃ କହିପାରିବେ, ଅଫତାପ ଗୋଟେ ଆତଙ୍କବାଦୀ ମାନସିକତାର ମଣିଷ, ଯାହା ଘୃଣାର ଯଜ୍ଞରେ ସ୍ୱାହା ହୋଇଯାଇଛି ଗୋଟେ ହିନ୍ଦୁ ଝିଅର ଜୀବନ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା ଘଟଣାର ନୂଆ ଖୁଲାସା ଏବେ ଚକିତ କଲା ଭଳିଆ। ଅଭିଯୁକ୍ତ ପ୍ରେମିକ ଅଫତାପ ପୁନୱାଲାଙ୍କ ପଲିଗ୍ରାଫ ଟେଷ୍ଟ ଚାଲିଛି, ତିହା ଜେଲ୍ରେ 13 ଦିନ ରଖାଯାଇଛି। ପଲିଗ୍ରାଫ ରିପୋର୍ଟର ନିର୍ଯାତ ଶୁଣି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଜାଗରଣ ନ୍ୟୁଜ୍ ଅନୁଯାୟୀ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ପଲିଗ୍ରାଫ ପରୀକ୍ଷା ସମୟରେ ଅଫତାପ କହିଛି ଯେ ଶ୍ରଦ୍ଧାଙ୍କ ହତ୍ୟା ପାଇଁ ତାଙ୍କୁ ଫାଶୀ ଦେଲେ ମଧ୍ୟ ସେ ଦୁଃଖ ନାହିଁ। ଯେତେବେଳେ ମୁଁ ସ୍ୱର୍ଗକୁ ଯିବି, ସେଠି ଅପ୍ସରାଙ୍କୁ ଭେଟିବି। କେବଳ ଏତିକି ନୁହେଁ, ଶ୍ରଦ୍ଧାଙ୍କ ସହ ତାଙ୍କର ସମ୍ପର୍କ ସମୟରେ 20ରୁ ଅଧିକ ହିନ୍ଦୁ ଝିଅଙ୍କ ସହ ତାଙ୍କର ସମ୍ପର୍କ ଥିବା ସେ ସ୍ୱୀକାର କରିଛି। ଅଫତାପ ବମ୍ବେ ଆପ୍ ମାଧ୍ୟମରେ ହିନ୍ଦୁ ଝିଅମାନଙ୍କୁ ଟ୍ରାପ୍ରେ ପକାଉଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।